ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଏହି ଭିଡ଼ିଓରେ ଏକ ଅରଖ ପତ୍ର ଦେଖୁଛନ୍ତି। ଏହି ଅରଖ ପତ୍ର ସାହାଯ୍ୟରେ ମୁଁ ଆପଣମାନଙ୍କୁ କହିବି ଏମିତି ଏକ ସହଜ ବଶୀକରଣ ବିଧି, ଯାହାର ସାହାଯ୍ୟରେ ଆପଣମାନେ ଭଲ ପାଉଥିବା ଝିଅ ବା ପୁଅକୁ ଅତି ସହଜରେ ପଟେଇ ପାରିବେ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ତେବେ ନିହାତି ଭାବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ଅରଖ ପତ୍ର ନିଅନ୍ତୁ ଏବଂ ଏହାପରେ ନେଇଥିବା ଅରଖ ପତ୍ରରେ ପ୍ରଥମେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ମନେ ରଖନ୍ତୁ, ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖିଦିଅନ୍ତୁ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଲି, ଯାହାର ନାମ ହେଉଛି ରୀତା। କିନ୍ତୁ ଆପଣ ନିଜର ପ୍ରେମିକାର ନାମକୁ ଲେଖିଦେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ସେଇ ରୀତା ତଳେ ଆପଣମାନେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ମନେ ରଖନ୍ତୁ, ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ ଏବଂ ଏହି ବିଧିଟି ଆପଣମାନେ ଶୁକ୍ରବାର ଦିନ ଯେକୌଣସି ସମୟରେ କରିପାରିବେ। ମନେ ରଖନ୍ତୁ, ଏହି ବିଧି ଶୁକ୍ରବାର ଦିନ ଯେକୌଣସି ସମୟରେ କରିଦେବେ। ଆପଣମାନେ ସ୍ୱାସ୍ତିକର ଚିତ୍ର କରିସାରିବା ପରେ ଆପଣମାନେ ନିଜର ନାମକୁ ଏହି ପତ୍ରରେ ଲେଖିଦିଅନ୍ତୁ। ଆପଣଙ୍କର ଯାହା ବି ନାମ ହୋଇଥିବ, ସେହି ନାମ ଲେଖିଦେବେ। ଝିଅର ନାମ ଲେଖିବେ, ସ୍ୱାସ୍ତିକର ଚିତ୍ର କରିବେ ଏବଂ ଆପଣମାନେ ନିଜର ନାମକୁ ଲେଖିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣଙ୍କର ସରିଯିବା ପରେ ଏଥିରେ କ'ଣ କରିବେ ନା, ଅଳ୍ପ ଟିକିଏ ନାଲି ସିନ୍ଦୁର ପକାଇଦେବେ ଏବଂ ଏହି ଅରଖ ପତ୍ରକୁ ଫୋଲ୍ଡ କରିଦେବେ ଏବଂ ନାଲି ସୂତା ସାହାଯ୍ୟରେ ଏହି ଅରଖ ପତ୍ରକୁ ବାନ୍ଧିଦେବେ ଏବଂ ଏହି ଅରଖ ପତ୍ରକୁ ନିଜର ଡାହାଣ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ଆପଣମାନେ ସେହି ଜାଗାରୁ ଉଠି ପଡ଼ିବେ ଏବଂ ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ଯିବେ ଏବଂ ସେହି ଜାଗାରେ ଆପଣମାନେ ନେଇଥିବା ଏହି ଅରଖ ପତ୍ରକୁ ଭସେଇ ଦେବେ ଏବଂ ସେହି ଜାଗାରୁ ଆପଣମାନେ ଚୁପଚାପ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ମାନିବାକୁ ସେ ଝିଅ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ ଏବଂ ଆପଣଙ୍କୁ ପାଗେଳି ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।